ଏ ମହିଳା ଜଣକ ହେଉଛନ୍ତି ସମ୍ଭାରୀ ବୋବଙ୍ଗା। ଦୁଃଖ ଓ ଦୁର୍ଦ୍ଦଶାର ସମସ୍ତ ଭାଗ୍ୟ ଯେମିତି ଭଗବାନ ୟାଙ୍କୁ ଦେଇଛନ୍ତି। ଦୀର୍ଘ 13 ବର୍ଷ ପୂର୍ବେ ସଂସାର ଛାଡ଼ି ଯାଇଥିଲେ ସମ୍ଭାରୀଙ୍କ ସ୍ୱାମୀ, ଯାହାକୁ ନେଇ ବର୍ତ୍ତମାନ ସମ୍ଭାରୀଙ୍କ ଉପରେ ପରିବାରର ବୋଝ। 5ଟି ଛୁଆଙ୍କୁ ଧରି ସଂସାର ରଥକୁ ବହୁ କଷ୍ଟରେ ଗଡ଼ାଉଛନ୍ତି ସମ୍ଭାରୀ। ୟା ତା ଘରେ ମୂଲ ମଜୁରୀ କରି ପରିବାର ଚଳାଉଛନ୍ତି ସମ୍ଭାରୀ। ଦୀର୍ଘ 3 ବର୍ଷ ତଳେ କୌଣସି କାରଣରୁ ନିଆଁ ଲାଗି ତାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା, ଯାହାର ସହାୟତା ରାଶି ଏବେ ଯାଏ ସେ ପାଇନାହାନ୍ତି। ସେବେଠାରୁ ବାସଗୃହ ନଥାଇ ବାରଦ୍ୱାର ଶୁଣ୍ଠି ପିଡ଼ା ହେଉଛନ୍ତି 6 ପ୍ରାଣୀ କୁଟୁମ୍ବ। ଘରଟିଏ ପାଇଁ ସରପଞ୍ଚଙ୍କଠୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା ଘର ଖଣ୍ଡେ ମିଳିପାରିନାହିଁ। ବହୁତ କଷ୍ଟରେ ଚଳୁଛୁ। ମୋ ମା କୁଆଡେ ବିଲ ବାଡ଼ି କାମ କଲେ ଆଣୁଛି ଖାଉଛି, ନହେଲେ ନାହିଁ। ମୁଁ ପାଠ ପଢ଼ୁନି, ମୁଁ ଏମିତି ବିଲ ଯେ ମୋ କଟିବାର ଏତେ ଇଏ ନାହିଁ, ଯେତିକି ପାଉଛୁ ଏତିକି ଖାଉଛୁ, ଆଉ ଏତେ ଇଏ କରିପାରୁନୁ। ଆମ ସାନ ଭାଇକୁ ଯେମିତି ହେଲେ ପଢ଼େଇବୁ କହିକିନା ଆମେ ଚେଷ୍ଟା କରୁଛୁ। ସେପଟେ ଅର୍ଥ ଅଭାବରୁ ପାଠପଢ଼ା ତ ଦୂରର କଥା, ଦିଓଳି ଖାଇବା ପିଲାଙ୍କ ପାଇଁ ଚିନ୍ତାର ବିଷୟ। ଏଭଳି ସ୍ଥିତିରେ ବି ସମ୍ଭାରୀଙ୍କୁ ମିଳିନି ରାସନ କାର୍ଡ। ଅନ୍ୟପଟେ ଏ ଅସହାୟ ପରିବାରଙ୍କ ବିଷୟରେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ପ୍ରକୃତ ହିତାଧିକାରୀ ଯଦି ସରକାରୀ ଯୋଜନା ପାଇପାରୁନାହାନ୍ତି, ତେବେ ଏତେ ସବୁ ଯୋଜନା କାହା ପାଇଁ ବୋଲି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ପାଲଲହଡ଼ା ଉପଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କର 5ଟି ଛୁଆ ମାନେ ଆମ ଘରକୁ ଡାକି ଆଣିଛୁ, ସେ ହେଲାନି 15-20 ବର୍ଷ ମରିଯାଇଛନ୍ତି ବି। ତାଙ୍କ ସ୍ୱାମୀ ହେଲା 3 ବର୍ଷ ପରେ, 5ଟା ଛୁଆ କେମିତି ଚଳୁଛି ସେ ବହୁତ କଷ୍ଟରେ ଚଳୁଛନ୍ତି ଆଜ୍ଞା। ତା ଛୁଆ ପିଲା 5ଟି, ସେ ରାସନ କାର୍ଡ଼ରୁ ବଞ୍ଚିତ। ଏମିତି ଘର ଖଣ୍ଡିଏ ପୋଡ଼ିଗଲା, ସେଠାରେ ଘର ପଟେ ବି ସହାୟତା ମିଳିପାରିଲା ନାହିଁ କି ନା ଘର ଖଣ୍ଡିଏ ପାଇପାରିଲା ନାହିଁ। ଘର କୋଟିର ପୋଡ଼ିର କ୍ଷତିପୂରଣ କେବଳ ପାଲ ଗୋଟିଏ ଗୋଟିଏ ଯାହା ଛଡ଼ା ଆଉ କିଛି ମିଳିନି। ତା ଦିଅର ଢୁସୁବା ପୁଙ୍ଗାର ମଧ୍ୟ ସେଇ ସମାନ ସ୍ଥିତି, ସେ ଅଲଗା ଘରେ ଜଣେ ମାଗିନା ରହୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ଯୋଜନାର ରୂପରେଖ ହେଉଛି, କିନ୍ତୁ ବାସ୍ତବ ଓ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିପାରୁନାହିଁ। ଘର ପୋଡ଼ିଯିବାର ଦୀର୍ଘ 3 ବର୍ଷ ପରେ ମଧ୍ୟ ନା ମିଳିଛି ତାଙ୍କୁ ସରକାରୀ ସହାୟତା, ନା ଆବାସ ଯୋଜନାରେ ଘରଟିଏ, ଏଭଳିକି ରାସନ କାର୍ଡ଼ଟିଏ ମଧ୍ୟ ତାଙ୍କର ନାହିଁ। ଅସହାୟ ବିଧବା ମହିଳା ଜଣଙ୍କ ପରବାରଣ୍ଡାରେ ଦୀର୍ଘ 3 ବର୍ଷ ହେବ ଅତିବାହିତ କରୁଥିବା ବେଳେ ପ୍ରଶାସନ ପାଖରେ ଏହାର କିଛି ଖବର ନାହିଁ। ଏ ନେଇ ଆମେ ପାଲଲହଡ଼ା ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, ଅଭିଯୋଗ ଆସିଲେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା କେବେ ସରକାରର ଦୂରଦୃଷ୍ଟି ପଡ଼ୁଛି ସେ ବିଧବା ମହିଳାଙ୍କ ଉପରେ। ପାଳଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।